ଯେଉଁ ମାନେ ବି ବ୍ୟାଙ୍କିଂ SSC OTET OSTET CTET କିମ୍ବା ଅନ୍ୟ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓ ନିହାତି କାମରେ ଆସିବ। ତ ଚାଲନ୍ତୁ ଆମେ ଗୋଟିଏ ସେକେଣ୍ଡ ମଧ୍ୟରେ କେମିତି 101 ରୁ 110 ପର୍ଯ୍ୟନ୍ତ ବର୍ଗ ନିର୍ଣ୍ଣୟ କରିବା ସେଇଟା ଦେଖିବା। ତ ଆପଣମାନେ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବେ ଗୋଟିଏ ସେକେଣ୍ଡ ମଧ୍ୟରେ 101 ରୁ 110 ପର୍ଯ୍ୟନ୍ତ ସଂଖ୍ୟାର ସ୍କୋୟାର ବା ବର୍ଗ ନିର୍ଣ୍ଣୟ କରିପାରିବେ। ତ ଚାଲନ୍ତୁ ଆମେ ଏବେ 101ର ବର୍ଗ ବାହାର କରିବା। ତ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଆପଣ ପ୍ରଥମେ 101 ଲେଖିଦେବେ, ତାପରେ ଦେଖିବେ ଯେ 101ର ଏକକ ସ୍ଥାନୀୟ ଅଙ୍କ କେତେ ବା 101ର ଏକକ ଘରେ କେତେ ଅଛି। ତ ଦେଖନ୍ତୁ ଏଠାରେ 101ର ଏକକ ଘରେ 1 ଅଛି। ତ ତେଣୁ ଆମେ କ'ଣ କରିବା, 1ର ବର୍ଗ ଲେଖିଦେବା। 1ର ବର୍ଗ ହେଲା 1। ତ ଆମେ କ'ଣ କରିବା, 1କୁ 2 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା, ତେଣୁ ଆମେ 1ର ବର୍ଗକୁ 01 ଲେଖିବା। ତ ପ୍ରଥମ କାମ ହେଲା ଯେଉଁ ସଂଖ୍ୟା ଦିଆହେଇଥିବ ସେହି ସଂଖ୍ୟାର ଏକକ ଘରେ ଯେତେ ଥିବ ତା'ର ବର୍ଗ ନିର୍ଣ୍ଣୟ କରିବା। ଦ୍ୱିତୀୟରେ ଆମେ କ'ଣ କରିବା, ଯେଉଁ ସଂଖ୍ୟା ଦିଆହେଇଥିବ ଏଠାରେ କେତେ ଦିଆହେଇଛି, 101 ଦିଆହେଇଛି। ତ 101 ସହିତ ଏକକ ଘରେ ଯେତେ ଥିବ ଏଠାରେ କେତେ ଅଛି, 101 ଅଛି, 101ର ଏକକ ଘରେ 1 ଅଛି। ତ ଆମେ କ'ଣ କରିବା, 101 ସହିତ 1କୁ ଯୋଗ କରିବା। ତ ଯୋଗ କଲେ ଆମେ କେତେ ପାଇବା, 102 ପାଇବା। ତ ଆମେ ସେଇଟା ଲେଖିଦେବା 102 ତାପରେ 01। ତ 101ର ବର୍ଗ ହେଇଗଲା 10201। ତ ଏଇଟା ଆମେ କେମିତି ପାଇଲେ, ପ୍ରଥମେ 101ରେ 1ର ବର୍ଗ ହେଲା 01, ତାପରେ ଆମେ କ'ଣ କଲେ, 101 ସହିତ ଏକକ ଘରେ ଯେତେ ଅଛି 1 ଅଛି, ତାକୁ ଆମେ ଯୋଗ କଲେ, ତ ଆମେ ପାଇଗଲେ 102। ତ ଏମିତି ଆମେ 101ର ବର୍ଗ ନିର୍ଣ୍ଣୟ କରିଲେ। ସେଇ ସମାନ ପ୍ରଣାଳୀରେ ଆମେ 101ରୁ 110 ପର୍ଯ୍ୟନ୍ତ ବର୍ଗ ନିର୍ଣ୍ଣୟ କରିବା। ତ ଏଇଟାକୁ ସର୍ଟକଟ୍ରେ ଲେଖିଲେ କ'ଣ ହେବ, ସର୍ଟକଟ୍ ଯଦି ଆମେ ଲେଖିବା, ଦେଖନ୍ତୁ 101ର ସ୍କୋୟାର ଇକ୍ୱାଲ୍ ଟୁ 101ରେ ଏକକ ଘରେ କେତେ ଅଛି, 1 ଅଛି, 101ରେ ଏକକ ଘରେ 1 ଅଛି। ତ ଦୁଇଟାକୁ ଯୋଗ କରିଦେଲେ ଏଠି 102 ଲେଖିଦେଲେ, ତାପରେ ଏକକ ଘରେ 1 ଅଛି, ଏକକ ଘରେ 1ର ବର୍ଗ 01 ଲେଖିଦେଲେ, 1ର ବର୍ଗ 1, କିନ୍ତୁ ଆମେ ତାକୁ 01 ଲେଖିବା। ତ ଚାଲନ୍ତୁ ଏବେ 102ର ବର୍ଗ ନିର୍ଣ୍ଣୟ କରିବା। 102ର ବର୍ଗ ମଧ୍ୟ ସେ ସମାନ ପ୍ରକାରରେ ହେବ, 102ରେ ଏକକ ଘରେ କେତେ ଅଛି, 2 ଅଛି, 2। ତ 2ର ବର୍ଗ ହେଲା 4, ତ 04 ଲେଖିଲେ, ଏବଂ 102ରେ ଆମେ କେତେ ଯୋଗ କରିବା, 2 ଯୋଗ କରିବା। ଯେଉଁ ସଂଖ୍ୟା ଦିଆହେଇଥିବ ସେଥିରେ ସେହି ସଂଖ୍ୟାର ଏକକ ଘରେ ଯେତେ ଥିବ ତାକୁ ଯୋଗ କରିବା। ତ 102ରେ ଆମେ କେତେ ଯୋଗ କରିବା, 2 ଯୋଗ କରିବା, ତ ଆମେ ପାଇବା 104। ତ ପ୍ରଥମେ 104କୁ ଲେଖିବା, ତାପରେ 2ର ବର୍ଗ 04। ତ 102ରେ 2 ମିଶାଇବା, 104 ହେଲା, ତାପରେ 2ର ବର୍ଗ 04 ଲେଖିଲେ। ସେହି ସମାନ ପ୍ରଣାଳୀରେ 103ର ବର୍ଗ ମଧ୍ୟ ଆମେ କାଢ଼ିପାରିବା। 103ରେ ଏକ ଘରେ କେତେ ଅଛି, 3 ଅଛି, ତ 3ର ବର୍ଗ କେତେ, 9, ତ 0 ଲେଖିଲେ। ଆଉ 103ରେ କେତେ ମିଶାଇବା, ଏକ ଘରେ ଯେତେ ଥିବ, 103ରେ 3 ମିଶାଇଲେ ତ 106 ହେଲା, ତ 103ର ବର୍ଗ ହେଇଗଲା 10609। ତ ଏଇଟା ଲେଖିଲେ ଆମେ ଲେଖିବା, 103ରେ 3 ମିଶାଇଲେ 106, ଆଉ 3ର ବର୍ଗ ହେଲା 9। ତ ଚାଲନ୍ତୁ ସେହି ସମାନ ପ୍ରଣାଳୀରେ 104ର ବର୍ଗ ନିର୍ଣ୍ଣୟ କରିବା। 104ର ବର୍ଗ ମଧ୍ୟ ସେମିତି ହେବ, 104ର ଏକ ଘରେ କେତେ ଅଛି, 4 ଅଛି, ତେଣୁ 4ର ବର୍ଗ ହେଲା 16, 4ର ବର୍ଗ ହେଲା କେତେ, ଆପଣ 4ର ବର୍ଗ ହେଲା 16 ଲେଖିଲେ। ଆଉ 104ରେ କେତେ ମିଶାଇବା, 104ରେ ଏକ ଘରେ 4 ଅଛି, ତେଣୁ 104 ଯୋଗ 4, ତ 108 16। ସେ ସମାନ ପ୍ରଣାଳୀରେ 105ର ମଧ୍ୟ ହେବ, 105ର ଏକ ଘରେ କେତେ ଅଛି, ଏଇଟାକୁ ଏମିତି ମଧ୍ୟ ଲେଖିପାରିବା, 105ର ଏକ ଘରେ ଅଛି 5 ଅଛି, 5ର ସ୍କୋୟାର 25। 105ରେ କେତେ ମିଶାଇବା, ଏକ ଘରେ 5 ଅଛି, 105 ଯୋଗ 5, 110। ତ ସେ ସମାନ ପ୍ରଣାଳୀରେ 106ର ମଧ୍ୟ ହେବ, 106ରେ ଆମେ କେତେ ମିଶାଇବା, 6 ମିଶାଇବା, ତ 112 ହେଲା। ଆଉ 6ର ବର୍ଗ କେତେ, 36, ତ 36 ଲେଖିଦେଲେ। ତ ସେ ସମାନ ପ୍ରଣାଳୀରେ 7ର ମଧ୍ୟ ହେବ, ତ 7ର ଲେଖିଦେଲେ, 107ରେ ଆମେ କେତେ ମିଶାଇବା, 7 ମିଶାଇବା, 114 ହେଲା, ଏବଂ 7ର ବର୍ଗ ବାହାର କରିବା, ତ 49 ହେଲା। ତ ଏଇଟା ହେଇଗଲା 107ର ବର୍ଗ 11449। ତ ସେ ସମାନ ପ୍ରଣାଳୀରେ 8ର ମଧ୍ୟ କରିବା। ତ ଭାବନ୍ତୁ 8 ଯଦି କରିବା, 108 ଅଛି, 108ରେ କେତେ ମିଶାଇବା, ଏକ ଘରେ 8 ଅଛି, ତ 108ରେ ଆମେ ମିଶାଇଲେ, 108ରେ କେତେ ମିଶାଇଲେ, 8 ମିଶାଇଲେ, ଆଉ ଏଠି ଲେଖିଦେଲେ ଏକ ଘରେ ଯେଉଁ ସଂଖ୍ୟା ଅଛି 8 ଅଛି, ତ 8ର ସ୍କୋୟାର 108 ଯୋଗ 8, 116, ଆଉଟର ସ୍କୋୟାର ହେଲା 64।
तो सेमिति से 109 मध्ये करबा 109 रे केते मिसिबा तो एटी आमे कोन पाउची जो संख्या दिया हिची सेई संख्या रो एकक घरे जते होची सेई संख्या मिसाउ जे 109 दिया हिची माने एकक घरे 9 अछि तो 109 जोग 9 118 हला आ 9 रो स्क्वायर हला 81 तो किंतु 110 क्षेत्र रे कोन हेबो 110 रे आमे केते मिसेबा 110 रे 10 मिसेबा आउ एटी दुई अंक संख्या नेबा 10 रो स्क्वायर नेबा तो 10 रो स्क्वायर हे गला 100 किंतु आमे एटी रे दुईटा संख्या खाली लिखु छी परवर्ती पूर्ववर्ती संख्या गुडी रे देखंतु 9 जागा रे केवल 9 थिला तो 0 9 लिखुथिले किंतु एटी 10 9 रो 81 बाहरुथिला 8 रो 64 बाहरुथिला दुई अंक विशेष संख्या बाहरुथिला किंतु एटी रे 10 रो स्क्वायरटा तीनि अंक संख्या जेहेतु बाहरु छी आमे कोन करबा दुईटा दुईटा अंक खाली नेबा दुईटा अंक जोटा 0 0 10 रो स्क्वायर हे गला 100 किंतु दुईटा अंक नेले आउ हातरे रखिले 1 तो एठी जो 110 जोग 10 करी छे 120 हला से 120 रे आमे गोटे 1 जो हातरे थिला सेटा को मिसे देबा तो सेटा हे गला 121 00 बा 12100 तो एटा को आमे आउट के भलो हिसाब रे बुझीबा तो देखंतु एठी आमे 110 को पूरा वर्णना करके लिखा है 110 रे आमे केते मिसेबा 10 मिसेबा 120 हला आउ एठी 10 रो स्क्वायर काढिबा 100 हला किंतु 100 जेहेतु हला तीनोटी अंक जेहेतु हला तीन अंक विशिष्ट संख्या जेहेतु आमे पाइले आमे कोन करबा एटी दुईटा अंक नेबा 100 100 रु दुईटा जीरो आसिला आउ हातरे रहिला ए एटी जे 120 हेदला से 120 रे एकटा मिसे देबा तो एटा हेगला 121 00 तो एटा हला आपणकर 110 रो वर्ग तो आमे ए सहज उपरे एक सेकेंड मध्यरे 101 रु 110 मध्यरे वर्ग निर्णय करि पारिबा तो ये वीडियो जो आपको भल लगुच्छी तेल शेयर करूँ आम चैनल को सब्सक्राइब करूँ नुआ नुआ वीडियो देखिबा पाई धन्यवाद।